জমি ওরা সব পড়ে যাইছে, বহুত জমি পড়ে যাইছে। সরকার দাবো খেতে পারে না, দাবো এটা সব অফিসার এবার পাই যোগ্য হবো। আচ্ছা চাষা যায় ডাইরেক্ট হবো দেখি চাল না। গীতটা Bye.
ଅଗ୍ରାସ ଅମଳର ଆମର ସେ ରାସ୍ତାଟା ସ୍ପଟ ରୋଡ଼ଟା ମଞ୍ଜୁର ହୋଇଥିଲା, କେବେ ସରିଲା ଦେଖ। ଶ୍ରୀକାନ୍ତ ଜେନା ମଞ୍ଜୁର କରିଯାଇଥିଲା। ଡ୍ୟାମ୍ ତ ଆହୁରି ବଡ଼ ଜିନିଷ। ଏଇଟା ଆଉ ଗୋଟେ ଫୁଲ କରିପାରେ ସେ। ସଫଲ ଗୋଟେ ନେବି, ହଁ ବିଷ ଖାଇବା ପାଇଁ ଗାଡ଼ି ରଖିବି, ଅଫକୋର୍ସ ୱାଇ ନଟ୍। କୋଉଥିରେ ରହିଛ ରହିଛ ପଳେଇଲ, ସଫର କର ବାବା, ଜର ସଫର କର, ତମ କଥା ରଖିବେ ସେ ଖାଇଲେ ଟିକେ ରେଷ୍ଟ ନିଅ। ହେଲେ ହୋଇଯାଏ ଗାନା ବାବା।